ଆଜି ଆମ ଘରକୁ ଦେଇ ଭାଇ ଲିଜି ପ୍ରିୟ ଲିପିନା ଜୁଆରି ସମସ୍ତେ ଆସନ୍ତି। ଆସ ଦେଖିବା କ'ଣ ଆମେ ଆଜି ଏନ୍ଜୟ କରିବା। ମେନଲି ଆମର ନାତି ଆଉ ନାତୁଣୀ ଆଉ ମୁଖ୍ୟ ଏଣ୍ଟରଟେନମେଣ୍ଟ ପିଲା ଆଉ ମାନେ ବେଶୀ ଆଇଟମ୍ ନୁହଁ, ଅଳ୍ପ ଲୋକରେ କରିଥାଏ, ଠିକ୍ ଠାକ୍ ଥିଲା। ତ ଆଇଟମ୍ ବେଶୀ କରିନଥିଲି। ମୁଁ ପ୍ରଥମ ବାହାର ଯୋଉଠି ମୁଁ କହିଲି ମୁଁ ପ୍ଲେଟଟା ମୁଁ ଗୋଟେ କୋଉଠି ସଫା ହେଲା ନାଚିଲୁ ଲିଜି, କ'ଣ ଭଲ ଲାଗିଲା ତମକୁ? ଚିକେନ ଭାଇ କୋଉଟା ଭଲ ଲାଗୁଛି? ଦିଟା ହବ ଲିପୁନା ସବୁକିଛି ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ହଉଛି ଭଲସେ କହିବ। ଆଇସ୍କ୍ରିମ ଭାଇ ନଉନ ଭାଇ ଦେ ଚା କାଇଁ ଖାବେ ନା ସେମିତି ବା ଏପଟ ଖାଲି ପ୍ରେଜେଣ୍ଟ ପକେଇବା କଥା ମୋ ପାଇଁ ତୁ ପାଠ ପଢିଦଉଛୁ ନୁହ ଝୁଲି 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 ଝୁଲି
ସାତଟା ବାଜିଲାଣି, ଏବେ ବହୁତ ଲେଟ୍ ହେଲାଣି, ବାହାରିଲେଣି ସମସ୍ତେ ଯିବା ପାଇଁ। ଶୋଇଛି ଯେ ସେ ଆର ସାପିରେ ସେ ଶୋଇ ଦଉନାହିଁ ହେଲା ଜାଣିବୁ ରହିଲା ସେ ମାମାକୁ ଖୋଜୁଥିଲା ଫଟୋ ଗୋଟେ ଉଠାବେ କଣ କରୁଛୁ ହେଇ ସେଇଠି ମାଙ୍କଡ଼ ବସିଥିବ ହେଲା ସେଠି ବସିବୁ ତୁ ପାଖରେ ମାଙ୍କଡ଼ ବସିବୁ।